ଏଇଟା ଗୋଟିଏ ରାଜନୈତିକ ଷଡ଼ଯନ୍ତ୍ର କୁହାଯାଇପାରେ। କାରଣ ଯେଉଁ ପରିପ୍ରେକ୍ଷୀରେ ଭାରତ ସରକାର ଏ ଯୋଜନାକୁ ଆଣିଛନ୍ତି ଆଉ ସିଏ ତା ପାଇଁ କେତେ ଉତ୍ସାହ ସହିତ ଯୁବକମାନେ ଅପେକ୍ଷା କରିଛନ୍ତି, ଯେଉଁ ଯୁବକମାନେ ଧରନ୍ତୁ ସେମାନେ ଆଗକୁ ପାଠ ପଢ଼ିନାହାନ୍ତି, ତାଙ୍କ ବୟସ ଏଇ ବୟସ, ଏଇ ବୟସରେ ସେମାନେ ଅତ୍ୟଧିକ ଉତ୍ସାହିତ ହେଇ ରହିଛନ୍ତି ଆଉ ତାଙ୍କ ମନ ଭାଙ୍ଗି ପଡ଼ିବ ଏଭଳିଆ ବିଦ୍ରୋହ ଦେଖିକିରି। ଆପଣମାନେ ଜାଣିଛନ୍ତି ଯେଉଁମାନେ ବିଦ୍ରୋହ କରୁଛନ୍ତି ସେମାନଙ୍କର କିଛି ଲକ୍ଷ୍ୟ ନାହିଁ, କେବଳ ଇଏ ସରକାରଙ୍କୁ ବିଦ୍ରୋହ କରି ଗୋଟେ ଆନ୍ଦୋଳନ କରି ଆଉ ଦେଶରେ ନଷ୍ଟଭ୍ରଷ୍ଟ କରି ଗୋଟେ ଗଭର୍ଣ୍ଣମେଣ୍ଟକୁ ବଦନାମ କରିବାର ଇଏ ଗୋଟିଏ ଚେଷ୍ଟା ଯେଉଁଟାକି ବିଫଳ ହୋଇଯିବ। କାରଣ ସେମାନେ ଜାଣିନାହାନ୍ତି ବିଜେପି ସରକାର ଆଉ ବିଶେଷ କରି ପ୍ରଧାନମନ୍ତ୍ରୀ ଏବଂ ରକ୍ଷାମନ୍ତ୍ରୀ ସିଏ ଯାହା ଭାବି ନିଅନ୍ତି ସେ କରିଦିଅନ୍ତି। ସେ କାଶ୍ମୀରରେ ବି ଦେଖେଇଥିଲେ, ବାକି ଜାଗାରେ ବି ଦେଖେଇଛନ୍ତି, ଆଉ ଇଏ ଅଗ୍ନିପଥ ସ୍କିମ୍ ଆସିବ ହିଁ ଆସିବ, ଇଏ ବିଦ୍ରୋହ କିଛି ଦିନ ପରେ ଥମିଯିବ ଆଉ ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଯେଉଁମାନେ ବିଦ୍ରୋହ କରୁଛନ୍ତି ସେଇଠି ରାଜନୈତିକ ଷଡ଼ଯନ୍ତ୍ର ଛଡ଼ା ଅନ୍ୟ କିଛି କୁହାଯାଇ ନପାରେ।